ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ରାଣୀଗଡ଼ ଗ୍ରାମ। ଜୟପୁର ବ୍ଲକରୁ ମାତ୍ର 25-30 କିଲୋମିଟର ଦୂରରେ ରହିଛି ଏହି ଦୁର୍ଗମ ଅଞ୍ଚଳ। ଗାଁ ସିନା ସହର ଠାରୁ ଅଳ୍ପ ଦୂରରେ, କିନ୍ତୁ ଗାଁରେ ସରକାରୀ ଯୋଜନା ବହୁ ଦୂରରେ। ରାଜ୍ୟ ସରକାରଙ୍କ ଦ୍ୱାରା ଋଣ ବ୍ୟବସ୍ଥା କରିଥିଲେ ମଧ୍ୟ ଲୋକଙ୍କୁ ମିଳୁନି ଋଣ ସୁବିଧା। ଋଣର ନିୟମ ଅନୁସାରେ ଯଦି କୌଣସି ସ୍ଥାନରେ ଦିବ୍ୟାଙ୍ଗ ବ୍ୟକ୍ତି ଦିବ୍ୟାଙ୍ଗ ମହିଳାଙ୍କୁ ବିବାହ କରିବେ କିମ୍ବା ଜଣେ ଦିବ୍ୟାଙ୍ଗ ଥିବେ ଉକ୍ତ ପୁରୁଷ କିମ୍ବା ମହିଳାଙ୍କୁ ଭିନ୍ନକ୍ଷମ ହେବାର ପ୍ରମାଣପତ୍ର ଦେଖାଇ ସ୍ଥାନୀୟ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ଜରିଆରେ ଋଣ ନେଇପାରିବେ। କିନ୍ତୁ କୋରାପୁଟ ଜିଲ୍ଲାରେ ଏହି ନିୟମ ଅଭିଶାପ ପାଲଟିଛି, କାରଣ ରାଣୀଗୁଡ଼ା ଗ୍ରାମର ଦୁର୍ଲଭ ହାଲୁଆ ବିବାହ କରିବାର ପ୍ରାୟ ଏକ ବର୍ଷ ଲଗାତାର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଧିକାରୀଙ୍କୁ ବାରମ୍ବାର ଋଣ ଅନୁଦାନ ପାଇଁ ଆବେଦନ କରି ଆସିଛନ୍ତି, କିନ୍ତୁ ମିଳିପାରିନି ଋଣ। 2,50,000 ମିଳିବ ବୋଲି କହୁଛନ୍ତି, ଆଜି ଯାଏ ଟଙ୍କାଟି ପଇସା ପାଇନି କି ବହୁତ କୋରାପୁଟ କଲେକ୍ଟର ଅଫିସରେ ବ୍ଲକ ଅଫିସରେ ସବୁ ଜାଗାରେ ଧାଇଁ ଧାଇଁ ବୁଲୁଛି। ନାଇଁ ସରକାର କହୁଛନ୍ତି ଯେ ଆଜି ହେବ କାଲି ହେବ ବୋଲି 2 ବର୍ଷ ଭୁଲାଇ ଦେଉଛନ୍ତି। ଜୟପୁର ବିଡ଼ିଓ ଶୁଣୁନାହାନ୍ତି କି କିଏ ବି ଆମର ଦୁଃଖ ଶୁଣୁନାହାନ୍ତି, ଖାଲି ଆଜି କାଲି କାଲି ବୋଲି ବହୁତ 2 ବର୍ଷ ହେଇଗଲା। ସବୁଠାରୁ ବଡ଼ କଥା ହେଲା ଏ ଘଟଣା କେବଳ କୋରାପୁଟ ଜିଲ୍ଲାର ଗୋଟିଏ ଜାଗାରେ ନୁହେଁ, ସବୁଠାରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଜୟପୁର ସହର ପାରାବେଡ଼ାରେ ରହୁଥିବା ଦେବପ୍ରସାଦ ପରିଚାଙ୍କ ଉପରେ 2018 ମସିହାରେ ସରକାରୀ ବସ୍ ଦୁର୍ଘଟଣାରେ ଚାଲିଯାଇଥିଲା ତାଙ୍କର ଦୁଇ ଗୋଡ଼, ନା ମିଳିଲା କୌଣସି ସରକାରୀ ସହାୟତା, କଷ୍ଟରେ ନିଜ ଦୁଇ ଛୁଆଙ୍କୁ ପାଠ ପଢ଼ାଇବା ସହ ଚିକିତ୍ସାର ଋଣ ବି ଶୁଝୁଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ବି ଦେଖିବାକୁ ମିଳିଛି ଦିବ୍ୟାଙ୍ଗ ଯନ୍ତ୍ରଣା। 2 ବର୍ଷ ତଳେ ୱେଲ୍ଡିଂ ଲାଗି 2ଟି ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସରକାରଙ୍କର ସୁବିଧା କହିଲେ 10 କେଜି ଚାଉଳ ଓ 500 ଟଙ୍କା। ମୋର 2018 ଜୁନ 30 ଦିନ ମୋର ବସ୍ ଚପେଇ ଦେଲା ଆଜ୍ଞା, OCRTC ବସ୍। ସେମାନେ ମେଡିକାଲ ଗଲେ ଟ୍ରିଟମେଣ୍ଟ ହେଲି, ମାତ୍ର ସେତେବେଳକୁ ସରକାରଙ୍କ ସହଯୋଗ କିଛି ମିଳିଲା ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ବୋଲିକି ଯୋଉ ଋଣଟା ମୁଁ କରିଥିଲି ସେ ଋଣ ଆଜି ପର୍ଯ୍ୟନ୍ତ ଶୁଝି ପାରୁନି ଆଜ୍ଞା। ମଝିରେ ସରକାର ତରଫରୁ ଲେଟର ଆସିଥିଲା, କହିଥିଲେ ତମକୁ ଘର ଦିଆହବ ଆଉ ଦୋକାନ ଦିଆହବ, କିଛି ଅସୁବିଧା ନାହିଁ ବୋଲି ଗତ ଇଲେକ୍ସନ ବେଳକୁ, ମାତ୍ର ଏପର୍ଯ୍ୟନ୍ତ କିଛି ନାହିଁ। ବିଲକୁଲ ଦୁଶୁ ନାହିଁ ଆଜ୍ଞା, ବହୁତ ଅସୁବିଧା ହେଉଛି ମୋତେ ଝାଡ଼ା ପାଣି ଯିବା ପାଇଁ। ମୋ ଛୋଟ ଛୁଆ ଗୋଟେ ଅଛି, 5 ବର୍ଷ ଚାଲୁଛି, ସେ ମୋତେ ହାତ ଧରି କରି ନେଉଛି ଆଜ୍ଞା। ମାଟି ଘର କାଲେ, ଆଜିକାଲି ତ ବର୍ଷା ଟାଇମ୍, କେତେବେଳେ କଷି ପଡ଼ିଯିବ ବୋଲି ଆମକୁ ଡର ଆଜ୍ଞା। ଛୋଟ ଛୁଆକୁ ଧରିକରି ଅଛୁ ଆଜ୍ଞା, ସରକାର ତରଫରୁ କ'ଣ ସେ ଘର କଣ୍ଡେଇକି କ'ଣ ଦେଲେ ଭଲ ସୁବିଧା ହେଇଥାନ୍ତା, ଆଉ ମେଡ଼ିକାଲ ଯିବା ପାଇଁ ବି ମୋତେ ସାହାଯ୍ୟ ଦେଲେ ହେଇଥାନ୍ତା ଆଜ୍ଞା। ଏଇଟା ପାଇଁ ବହୁତ ଦୁଃଖରେ ଅଛି। ୱେଲ୍ଡିଂ କାମରେ ତାଙ୍କୁ 2 ବର୍ଷ ହେଲାଣି, ତାଙ୍କୁ ଆଉ ଦୁଶୁ ନାହିଁ। ମେଡ଼ିକାଲ ବୁଲେଇଲି, ଯାହାକି ମୋ ଦେହରେ ସୁନା ଟିକେ ଲାଗିଥିଲା ମୋ ବାପାମାନେ ଦେଇଥିଲେ, ସେଇଟା ସବୁ ବିକି ଦେଇକି ମୋ ସ୍ୱାମୀଙ୍କୁ ବୁଲେଇଲି, ତଥାପି ମୁଁ ତାକୁ ଭଲ କରିପାରିଲି ନାହିଁ। କାମ ଗଲେ ତ ଚୁଳି ଜଳୁଛି, ନହେଲେ ନାହିଁ। ଅନ୍ୟପଟେ ଏଭଳି ଘଟଣାକୁ ନେଇ ସରକାରଙ୍କ ସହ ଜିଲ୍ଲା ପ୍ରଶାସନକୁ ସମାଲୋଚନା କରିଛନ୍ତି ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରାୟ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟି ଯାଇଥିବା ବେଳେ କୋରାପୁଟ ଜିଲ୍ଲାର ନିରୀହ ଆଦିବାସୀଙ୍କୁ ଅଣଦେଖା କରୁଛନ୍ତି। ଅନ୍ୟପଟେ ଏହି ଘଟଣାକୁ କୋରାପୁଟ PD କହିଛନ୍ତି ତୁରନ୍ତ ଦିବ୍ୟାଙ୍ଗମାନେ କରିଥିବା ଅନୁରୋଧକୁ ରଖି ସରକାରଙ୍କ ତରଫରୁ ଅନୁଦାନ ଆସିଲେ ଏମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯିବ। ଜିଲ୍ଲା ପ୍ରଶାସନ ପୁରା ବଧିର, ଯେତେ ଅଛନ୍ତି ତାଙ୍କର କାର୍ଯ୍ୟଶୈଳୀ ଦେଖିବେ, କପଟତାପୂର୍ଣ୍ଣ କାର୍ଯ୍ୟଶୈଳୀ, ଯେଉଁଟା ବି ଦେଖିବେ ଗୋଟେ ହାକିମଗିରି ଦେଖାଉଛନ୍ତି, ଦମନ କରୁଛନ୍ତି ଲୋକଙ୍କୁ, ଯିଏ ବି ଗଲା ତାଙ୍କୁ ବାରମ୍ବାର ଗୋଟେ ଆକ୍ରମଣାତ୍ମକ ଗୋଟେ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ତୁଷ୍ଟିକରଣ ରାଜନୀତିର ଦିବ୍ୟାଙ୍ଗ ବି ଶିକାର ହେଉଛି, ତୁଷ୍ଟିକରଣ ରାଜନୀତିର ସାଧାରଣ ଜନତା ବି ଶିକାର ହେଉଛନ୍ତି, ତୁଷ୍ଟିକରଣ ରାଜନୀତିର ଆମର ବୁଢ଼ୀ ମା ବି ଶିକାର ହେଉଛି। ଇଏ ହେଉଛି ଅମଲାତନ୍ତ୍ର ଶାସନ ରାଜ୍ୟରେ ଚାଲିଛି। ଆମର ଫାମ୍ପୁନିରେ RWSSରେ ଗ୍ରିଭାନ୍ସ ଆସିଥିଲା, ସେ ତାଙ୍କର ଗୋଟେ ଟ୍ୟୁବୱେଲ୍ ରିପେୟାର ଆଉ ନୂଆ ଟ୍ୟୁବୱେଲ୍ ପାଇ ଅଛି, ତ RWSS ବାଲାଙ୍କୁ ଆମେ ଅଲରେଡି କହିଦେଉଛୁ, ସେଇଟା ଅଲରେଡି ସେ ଆମର ଡିପୋଜିଟେଡ୍ ଫଣ୍ଡରେ ନୂଆ ଟ୍ୟୁବୱେଲ୍ଟା ଖୋଲିଦେବୁ। ସେଇଟା ଆମର ଅଲରେଡି ଆବାସ ଯୋଜନାରେ ଯେତେଟା ଆସିଛି ସେଇ ଭିତରେ ସାଙ୍କ୍ସନ୍ ବି ହେଇଯାଇଛି, ଯେଉଁଟା ଇଲିଜିବଲ୍ ଅଛନ୍ତି, ଆଉ ଯେଉଁମାନେ ଇଲିଜିବଲ୍ ନାହାନ୍ତି ତାଙ୍କୁ ଆମେ ମୋ ଘରରେ ବି କଭର କରୁଛୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ଆସିଛି, ସେଇ ହିସାବରେ BDO ବି ଆୱେରନେସ୍ କରୁଛନ୍ତି, ଯଦି ସେମାନେ PMAY ଇଲିଜିବଲ୍ ନାହାନ୍ତି ତ ଦେ କ୍ୟାନ୍ ଆପ୍ଲାଏ ଫର୍ ମୋ ଘର ସ୍କିମ୍। ତେବେ ଦିବ୍ୟାଙ୍ଗଙ୍କୁ କେବେ ମିଳୁଛି ସହାୟତା ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ ମନୋଜ ଦାସ ଓ ବଂଶୀଧର ହାଲୱାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।